ପରୀ ହତ୍ୟା ମାମଲାରେ ଜେଲ୍ ଗଲେ ଅଭିଯୁକ୍ତ। ଆଜିଠୁ ତିନିଦିନିଆ ରିମାଣ୍ଡ ଆରମ୍ଭ। ଅଧିକ ପଚରାଉଚରା କରିବ ଏସ୍ଆଇଟି। ଅଭିଯୁକ୍ତର ଆକୁଳ ନିବେଦନ, କହିଲେ ମୁଁ ନିର୍ଦ୍ଦୋଷ, ମୋତେ ରକ୍ଷା କର। ସନ୍ଦେହରେ ବୋଥ୍ରାନ୍ ଟିମ୍ଙ୍କ ତଦନ୍ତ। ବରଗଡ଼ରେ ମାଡ଼ ମାରି ନିର୍ଦ୍ଦୋଷୀକୁ ଦୋଷୀ ସାବ୍ୟସ୍ତ। ପୁଲିସ୍ ନୟାଗଡ଼ରେ ବି ଅଭିଯୁକ୍ତକୁ ବନାଇଛି ବଳି ପୋତା। କେମିତି ଭିନ୍ନ ହେଲା ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବୟାନ ଓ ବୋଥ୍ରାଙ୍କ ପରୀ ହତ୍ୟା ତଦନ୍ତ ବାଟବଣା ନେଇ ବିରୋଧୀଙ୍କ ହଲ୍ଲା ବୋଲ। ତୃତୀୟ ଦିନରେ ବିଜେପିର ପଦଯାତ୍ରା। ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ପୁଲିସ୍ ଇନ୍ଫର୍ମର ସନ୍ଦେହରେ ଗାଁରୁ ବିତାଡ଼ିତ। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଦବଦବା। ପ୍ରଜା କୋର୍ଟରେ ନିଷ୍ପତ୍ତି ପରେ ଗାଁ ଛାଡ଼ିଲେ ଗୋଟିଏ ପରିବାର। ନଭେମ୍ବର 26ରେ ଏନ୍କାଉଣ୍ଟର ପରେ ଗାଁରୁ ବାସନ୍ତ। ଆଇନ ସପକ୍ଷବାଦୀଙ୍କୁ ଭେଟିବେ। ବିରୋଧ କରୁଥିବା କୃଷକ ସଂଗଠନ କୃଷିଜାତ ସାମଗ୍ରୀ ବିକ୍ରି ସମ୍ପର୍କରେ ନେବେ ଜ୍ଞାନ। ଏପର୍ଯ୍ୟନ୍ତ କୃଷି ଆଇନକୁ ସମର୍ଥନ ଦେଇସାରିଲେଣି 7ଟି କୃଷକ ସଂଗଠନ। କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଇଲା ଚିନ୍ତା। ବ୍ରିଟେନ୍ରୁ ଆସୁଥିବା ସମସ୍ତ ଫ୍ଲାଇଟ୍ ବାତିଲ କଲେ କେନ୍ଦ୍ର ସରକାର। ୟୁକେକୁ ପୁଣି ଫେରିଲା ଲକ୍ଡାଉନ୍। ଏପଟେ ଜାନୁଆରୀରୁ ଦେଶରେ ଆରମ୍ଭ ହେବ ଟିକାକରଣ। ଲକ୍ଷ 6 ମାସରେ 30 କୋଟି। କାଲିଠୁ କାଳିଆ ଦର୍ଶନ, ଜଗା ଦର୍ଶନ ପାଇଁ ଆସିଲା ଏସ୍ଓପି। ପ୍ରଥମେ ସେବାୟତଙ୍କ ପରିବାରକୁ ସୁଯୋଗ। ଟୋକନ ଦେଖାଇ 26ରୁ ଦର୍ଶନ କରିପାରିବେ ପୁରୀବାସୀ। 3ରୁ ସର୍ବସାଧାରଣଙ୍କ ଦର୍ଶନ। ଏବଂ ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ଆହୁରି 3 ଦିନ ଶୀତ ଲହରୀ। ସତର୍କ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। 11 ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ସୁନ୍ଦରଗଡ଼ ବଣାଇରେ ତୁଷାରପାତ।